ଚିଲିକା ତ ବହୁତ ବଦଳିଲାଣି ବର୍ତ୍ତମାନ, ଆଗ ପରିସ୍ଥିତି ଆଉ ନାହିଁ। ପାଣି ଟିକେ ଉଚ୍ଚା ଅଛି, ଚଢ଼େଇ ଯାହା ଦେଖିଛି ଚଢ଼େଇ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆସିବା କଥା ବୋଧେ ଆସିନାହାନ୍ତି। ଯେତିକି ଅନୁମାନ ଦେଖିଲେ ଆଜି ଜାଣିବୁ। ଆଉ କେତେ ସ୍ପେସିସ୍ ଅଛନ୍ତି ମଙ୍ଗଳାଡ଼ିରେ ତ ପ୍ରାୟ 266 ସ୍ପେସିସ୍ ଆମେ ଆଜି ପର୍ଯ୍ୟନ୍ତ ପାଇଛୁ, କିନ୍ତୁ କେତେ ସ୍ପେସିସ୍ ଦେଖିବୁ ସ୍ୱଳ୍ପ ସମୟ ଭିତରେ, ସେତିକି ଦେଖି ଯାହା ଲେଖିକି ଆସିବୁ। କେଉଁ ପଦ୍ଧତିରେ ଆପଣମାନେ ଗଣିବା ଅଛି? ବାସ୍ ଆମେ ଦେଖି ପକ୍ଷୀଟା ପ୍ରଥମେ ଚିହ୍ନିବା କଥା, କେଉଁ ଜାତିର ପକ୍ଷୀ, କେଉଁଠୁ ଆସିଛନ୍ତି କ'ଣ ନାହିଁ, ନୂଆ କ'ଣ ଆସିଛନ୍ତି କି ନାହିଁ। ବାକି ଯେଉଁ ପକ୍ଷୀ ଡଗ୍ ସ୍ପେସିଆଲିଟି ଆମର ସାଣ୍ଡ ପାଇପର୍ କି ଆମର କ୍ରେକ୍ ରେଲ୍, ଏଗୁଡ଼ା ସବୁ ଛୋଟ ଛୋଟ ଚଢ଼େଇ ବି ବହୁତ ଅଛନ୍ତି ଆମର, ତାକୁ ଚିହ୍ନିବା ଟିକେ କଷ୍ଟକର। ବାକି ଡଗ୍ ସ୍ପେସିସ୍ ତ ଜାଣି ହେବ ସହଜରେ, ତେଣୁ ଦେଖି ଦେଖୁ ଯାହା ବାହାରିବ। ନାଇଁ, ଆପଣ ଯେଉଁ ଗଣତି କରିବେ କେଉଁଭଳି ଭାବରେ କରିବେ? ବାସ୍ ସଂଖ୍ୟା ଦେଖିକି ସେଇଟା ଆପ୍ରୋକ୍ସିମେଟଲି ନିଆଯାଏ। 100ଟା 90 ହେଇପାରେ କି 110 ହେଇପାରେ। ଆକୁରେଟଲି ଗଣିବାଟା ବହୁତ କଷ୍ଟ ଚିଲିକାରେ, ତଥାପି ଆମେ ଚେଷ୍ଟା କରିବୁ ଗଣିବା ପାଇଁ କ'ଣ ଅଛନ୍ତି କ'ଣ ନାହିଁ। ମୋ ନାଁ କହିବି ସାର୍ ଆପଣଙ୍କ ପରିଚୟଟା? ମୋ ନାଁ ରବୀନ୍ଦ୍ରନାଥ ସାହୁ, ହଣ୍ଡ୍ରେରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗଞ୍ଜାମ। ଆଚ୍ଛା, ଆପଣ ଦେଖିବେ ଏବେ ଯାହା ଧ୍ରୁବତି କ'ଣ ଆସିଛନ୍ତି, ତ ଆମେ ଯଦି ଧ୍ରୁବହଂସ ଯେଉଁଟାକି 12 ଗିଜ୍ ଏ ବର୍ଷ ଆମର ରମ୍ଭା ରେଞ୍ଜର ଯେଉଁଟାକି ଋଷିକୂଲ୍ୟା ନଦୀରେ ଏବେ 1200ରୁ ଉର୍ଦ୍ଧ୍ୱ ଯେଉଁଟାକି ଧ୍ରୁବହଂସ ଆସିକି ପହଞ୍ଚନ୍ତି। ତାପରେ ଏବେ ମଙ୍ଗଳାଯୋଡ଼ିରେ ଆମେ ଯାହା ଦେଖିଲୁ, ଗ୍ରେଟ୍ ଲେକ୍ ଯେଉଁଟାକି ଆମର ଗ୍ରେଟ୍ ଲେକ୍ ଗୁଜ୍ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ତା ସହିତ ଭିତରକନିକାରେ ମଧ୍ୟ ଅଛନ୍ତି, ତା ସହିତ ଆମର ନଳବଣରେ ମଧ୍ୟ ବେଶୀ ସଂଖ୍ୟାରେ ଦେଖିବାକୁ ମିଳୁଛି। ଏଇଟା ମଧ୍ୟ ଗୋଟେ ଶୁଭ ସଂକେତ, ମାନେ ସୁଦୂର ମଙ୍ଗୋଲିଆ, ଆଫଗାନିସ୍ତାନ, ଇରାନରୁ ଏମାନେ ଆସୁଛନ୍ତି। ତା ସହିତ ହିମାଚଳ ପ୍ରଦେଶର ପଙ୍ଗ ଡ୍ୟାମ୍, ଯେଉଁଟାକି ଆମ ଲାଦାଖରୁ ମଧ୍ୟ ଆସୁଛନ୍ତି। ତାପରେ ଏ ବର୍ଷ ଜଳବାୟୁ ଏତେ ସୁନ୍ଦର ହେଇଛି। ତାପରେ ମଙ୍ଗଳାଯୋଡ଼ିଠୁ ଆମେ ଯେଉଁ ଏବେ ବର୍ତ୍ତମାନ ଭୂଷଣପୁର ପର୍ଯ୍ୟନ୍ତ ଯିବୁ, ଏଇ ଜାଗାରେ ବହୁତ ବେଶୀ ସଂଖ୍ୟାରେ ବାର୍ଡ଼ ଅଛନ୍ତି। ମାନେ ସଂଖ୍ୟା ଏବେ ବର୍ତ୍ତମାନ ଆମର ସକାଳ 6ଟାରୁ କାଉଣ୍ଟିଂ ଆରମ୍ଭ ହେଇଛି, ଦିନ 12ଟା ପର୍ଯ୍ୟନ୍ତ ଏ କାଉଣ୍ଟିଂ ଚାଲିବ। ଆଉ ଆମେ ଭାବୁଛୁ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ପକ୍ଷୀମାନଙ୍କ ସଂଖ୍ୟା ବହୁତ ଅଧିକ ହେବ ବୋଲି